ଏବେ ଧାନ ଗଦା କାମ ସରିଗଲା ଆଉ ବାକି ରହିଲା ପେଡ଼ିବା କାମ। ଗୋଟେ ଚାଷୀ କି ସେତେବେଳେ ବହୁତ ଖୁସି ଲାଗେ ଯେତେବେଳେ ଧାନ ଅମଳ ହୋଇ ତା ଘରକୁ ଆସେ ହେରି। ମୁଁ ଯାଉଛି ମେସିନ୍ ଡାକିଦେବି ଆଉ ପେଡ଼ିବା କାମ ସାରିଦେବି ଆଉ। ଓହୋ ସେ ତୁ ବାରମ୍ବାର ଫୋନ କରି ଡିଷ୍ଟର୍ବ କରୁଛି, ଆଗ ତାର ଧାନ ପେଡ଼ି ଦିଅ ତାପରେ ଆମେ ଦେଖିବା ଆଉ। ବାବୁ ଆମର ଟିକେ ଧାନ ପେଡ଼ା ହେଇଥାନ୍ତା। କେତେ ବିଡ଼ା ତୋର? ଏଇ 50-100 ବିଡ଼ା ହବ ଆଉ। ହଉ ତୁ 300 ବସ୍ତା ଜାଗା ମୁଣ୍ଡରେ ପହଞ୍ଚେ, ଅଧଘଣ୍ଟା ଭିତରେ ଗାଡ଼ି ଯାଇକି ଦେବୁ। ଆରେ ଅଧଘଣ୍ଟା କହିକି 2 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ବାବୁ ଗାଡ଼ି ପଠେଇଲେନି। ପାଗ ବି ଏମିତି ଦେଖାଯାଉଛି। ହଉ ଯାଇ ଦେଖେ। ବାବୁ ଅଧଘଣ୍ଟା କହିକି 2 ଘଣ୍ଟା ହେଲାଣି ଗାଡ଼ି ପଠେଇଲେନି। ଆରେ ତାର ଅଧିକ ବିଡ଼ା ଥିଲା, ତ ଗାଡ଼ି ସିଆଡ଼େ ପଳେଇଲା। ତୋର ତ କମ ବିଡ଼ା, ପକେଇବା ଆଉ। ଦେଖିଲେ ତ ଆଜ୍ଞା ଏଠି ଯୁଆଡ଼େ ଟଙ୍କା ସିଆଡ଼େ ଲୋକ। ଆଉ ଆମ ଗରିବଙ୍କର କୋଉଠି ରହିଲା ମୂଲ୍ୟ।